ମୋର ହାତ ଛଡ଼ା ହେଇଗଲା। ଯା ଗଲା, ଆଉ କ'ଣ ପାଇବି। କଥାରେ ଅଛି, ଶୋଇଲା ପୁଅର ଭାଗ ନାହିଁ। ଆମେ ଏହି ଉକ୍ତିଟି ଏଇଥିପାଇଁ କହୁଛୁ ଯାହାକୁ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଦେଖୁନାହାନ୍ତି କିଭଳି ଭାବରେ ଜେବ୍ରାଟି ଗଲା ପରେ କୁମ୍ଭୀର ଆସୁଛି ଖାଇବାକୁ, ଆଉ ଯେମିତି ନ ଖାଇପାରିଲା ରାଗରେ ବାଡ଼େଇ ଛାଟି ହେଉଛି। ଏଇ ଭିଡିଓଟିକୁ ଦେଖିଲେ ଭାରି ମଜା ଲାଗୁଛି ସତ, ହେଲେ ଟିକେ ଭାବନ୍ତୁ ତ, ଜେବ୍ରା ମରଣ ମୁହଁରୁ ବଞ୍ଚିଥିବାରୁ ତାକୁ କେମିତି ଲାଗୁଥିବ। ଓହୋ, ସେ ଭଗବାନଙ୍କୁ ଶହେ ଧନ୍ୟବାଦ ଦେଉଥିବ କି ଭଗବାନ ତାକୁ କୁମ୍ଭୀରଠାରୁ ବଞ୍ଚାଇ ଦେଇଛନ୍ତି। ଜେବ୍ରାଟି ପାଣିରୁ ବାହାରି ଚାଲି ଚାଲି ଯାଉଛି। ଜେବ୍ରାଟି ପାଣି ଭିତରକୁ କେମିତି ଆସିଲା ତାହା ତ ଜଣାନାହିଁ, କିନ୍ତୁ ଜେବ୍ରାଟି ଯେମିତି ପାଣିରୁ ବାହାରିଛି ଧପକିନା ମାଡ଼ି ଆସିଲା କୁମ୍ଭୀର। ବଡ଼ ଆଁ କରି ଜେବ୍ରାର ଗୋଡ଼କୁ କାମୁଡ଼ିବାକୁ ଲାଗିଲା, ହେଲେ ସେ ପାରିଲାନି, ଜେବ୍ରାଟି ପଳାଇଲା। ବାସ୍, ଯେମିତି ଜେବ୍ରାକୁ ଖାଇପାରିଲାନି, ରାଗରେ ଗରଗର ହୋଇ କୁମ୍ଭୀର ବାଡ଼େଇ ଛାଟି ହେଲା। ହେଲେ କୁହାଯାଏ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତତେ ଆଜି ମୁଁ ଖାଇଥାନ୍ତି, ଛେ ମୋର ହାତ ଛଡ଼ା ହେଇଗଲା। ଯା ଗଲା, ଆଉ କ'ଣ ପାଇବି। କଥାରେ ଅଛି, ଶୋଇଲା ପୁଅର ଭାଗ ନାହିଁ। ଆମେ ଏହି ଉକ୍ତିଟି ଏଇଥିପାଇଁ କହୁଛୁ ଯାହାକୁ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଦେଖୁନାହାନ୍ତି କିଭଳି ଭାବରେ ଜେବ୍ରାଟି ଗଲା ପରେ କୁମ୍ଭୀର ଆସୁଛି ଖାଇବାକୁ, ଆଉ ଯେମିତି ନ ଖାଇପାରିଲା ରାଗରେ ବାଡ଼େଇ ଛାଟି ହେଉଛି। ଏହି ଭିଡିଓଟିକୁ ଦେଖିଲେ ଭାରି ମଜା ଲାଗୁଛି ସତ, ହେଲେ ଟିକେ ଭାବନ୍ତୁ ତ, ଜେବ୍ରା ମରଣ ମୁହଁରୁ ବଞ୍ଚିଥିବାରୁ ତାକୁ କେମିତି ଲାଗୁଥିବ। ଓହୋ, ସେ ଭଗବାନଙ୍କୁ ଶହେ ଧନ୍ୟବାଦ ଦେଉଥିବ କି ଭଗବାନ ତାକୁ କୁମ୍ଭୀରଠାରୁ ବଞ୍ଚାଇ ଦେଇଛନ୍ତି। ଜେବ୍ରାଟି ପାଣିରୁ ବାହାରି ଚାଲି ଚାଲି ଯାଉଛି। ଜେବ୍ରାଟି ପାଣି ଭିତରକୁ କେମିତି ଆସିଲା ତାହା ତ ଜଣାନାହିଁ, କିନ୍ତୁ ଜେବ୍ରାଟି ଯେମିତି ପାଣିରୁ ବାହାରିଛି ଧପକିନା ମାଡ଼ି ଆସିଲା କୁମ୍ଭୀର। ବଡ଼ ଆଁ କରି ଜେବ୍ରାର ଗୋଡ଼କୁ କାମୁଡ଼ିବାକୁ ଲାଗିଲା, ହେଲେ ସେ ପାରିଲାନି, ଜେବ୍ରାଟି ପଳାଇଲା। ବାସ୍, ଯେମିତି ଜେବ୍ରାକୁ ଖାଇପାରିଲାନି, ରାଗରେ ଗରଗର ହୋଇ କୁମ୍ଭୀର ବାଡ଼େଇ ଛାଟି ହେଲା। ହେଲେ କୁହାଯାଏ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।